ଏଠି କ'ଣ କରୁଛୁ? ସବୁବେଳେ ତ ଆପଣଙ୍କର କାମ କାମ କାମ। ମୋର ଗୋଟେ ସବୁ ସାଙ୍ଗ ବାହା ହେଇସାରିଲେଣି କିନ୍ତୁ ତମେ ମୋର ଗୋଟେ ବାହାଘର କରୁନା। ମୁଁ ଏପର୍ଯ୍ୟନ୍ତ ବାହାଘର ରଖିଛି। ଆଜି ଯଦି ମୋର ବାହାଘର ଏପର୍ଯ୍ୟନ୍ତ ନ ହେଇବ ମୁଁ ଏଇ ନଈକୁ ଡେଇଁକି ମରିମି ଏଇଠି। ମୁଁ ବସିମି ଯିବିନି କୁଆଡ଼େ। କିରେ ବୋକା ଏ ତୋରି ପାଇଁ ବା ଆଜି ଝିଅ ଦେଖିବାକୁ ଯିବା ବୋଲି ମୁଁ ଠିକ୍ କରି କାହିଁ ସାହୁ ବାବୁଙ୍କ ଘରେ। କ'ଣ କହିଲ? ତୁ କ'ଣ ଜାଣିପାରୁ? ହଁ ସେଇ ଝିଅ ହଁ ସେଇ ବା ମୋ ସହିତ ପଢୁଥିଲା। ଆସେ ଆଜି ଯିବା ବା। ନା ଏତେ ନୁହଁ ଏ ଭଜ ଗୋଟେ ଏତେ ନୁହଁ। ଚାଲ କହୁଛି ଗୋଡ଼ଟା ଟିକେ ବାଗେଇ ଇଏ କରିବା ଗାଡ଼ି ଟେକି ଦେବା ନହେଲେ। ଚାଲ ବାପା ଡାକୁନା। ସାହୁ ବାବୁ ଓ ସାହୁ ବାବୁ ସାହୁ ବାବୁ ଘରେ ନା କି? କୁଆଡ଼େ ଗଲେ କି ବାପା? ସାହୁ ବାବୁ କୁଆଡ଼େ ଗଲେ କି? ମାର୍କେଟ ଯାଇଛନ୍ତି ବୋଧେ। ଇରେ ସକାଳୁ ସକାଳୁ ଭିକାରୀ ଗୁଡ଼ା କୁଆଡ଼େ ଆଇଛ? ଆଜି ଗୁରୁବାର ଏଠି କିଛି ମିଳିବନି। ଯା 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 କିଛି ମିଳିବନି ଏଠି। ବାପା ଇଏ କ'ଣ ଏମିତି କହୁଛନ୍ତି? ଭିକାରୀ କହୁଛନ୍ତି? ସାହୁ ବାବୁ ଆମେ ବା ଫୋନ୍ କରିଥିଲି ଜଗବନ୍ଧୁ ବାରିକ। ଆଗ ଭୁଲିଗଲେ କି? ମୁଁ ବା ମୋ ପୁଅକୁ ନେଇକି ଆସିଥିଲି ଆପଣ ଝିଅକୁ ଦେଖିବା ପାଇଁ। ଆମକୁ ଭିକାରୀ କହୁଛନ୍ତି ବାପା? ଏ କ'ଣ ଆପଣ କଥା ହେଇନାହାନ୍ତି? ଭୁଲି ଯାଉଛନ୍ତି ଆଉ ସେମିତି କେମିତି? କଥା ହେଇନାହାନ୍ତି। ଓହୋ ବାରିକ ବାବୁ ଆପଣ, ମୁଁ ଜାଣିପାରିଲିନି, କ୍ଷମା କରନ୍ତୁ। ନମସ୍କାର, ଆସନ୍ତୁ। ବସନ୍ତୁ ବସନ୍ତୁ। ଭଲ ଆଉ ଆପଣ ମୋ ବାପାଙ୍କୁ ଜାଣିପାରୁନାହାନ୍ତି। ମୋ ବାପା ହେଉଛନ୍ତି ଏ ସହରର ବିଖ୍ୟାତ ସାରୁ ଭିକାରୀ। ଆପଣ ଜାଣିପାରୁନାହାନ୍ତି। ସେ ଜାଣିପାରିଲେନି କ'ଣ ସେଥିରେ ଅଛି? ନା ଜାଣିପାରିବେନି ଟିକେ ଜାଣିପାରିଲେ। ସାହୁ ବାବୁ କିଛି ଆମେ କିଛି ଖରାପ ଭାବିନୁ। ଆସନ୍ତୁ ଖରାପ ଭାବି ଆଚ୍ଛା ନା ଟିକେ କହିବା କଥା ନା। ଆଉ ବାରିକ ବାବୁ ଆପଣ କିଛି ଖରାପ ଭାବିନାହାନ୍ତି ତ? ମୁଁ ଜାଣିପାରିଲିନି ଆପଣଙ୍କୁ ଭିକାରୀ ବୋଲି ଭାବିଦେଲି। ନା ସାହୁ ବାବୁ ଖରାପ କ'ଣ ଭାବିବୁ? ସେମିତି ମଣିଷ ଜୀବନରେ ବେଳେବେଳେ ହେଇ ନା କ'ଣ କି ସେମିତି ବେଳେବେଳେ ହେଇଯାଏ। ମୋ ଦ୍ୱାରା କ'ଣ ହୁଏ ନା? ଏଥିରେ ଖରାପ ଭାବିବାର କ'ଣ ଅଛି? କିଛି ଖରାପ ଭାବିନୁ। ଆଉ କ'ଣ ନେବେ ଆପଣ କୁହନ୍ତୁ। କ'ଣ ଦେବେ ଆପଣ କହୁଛନ୍ତି? ଦେବେ ଯଦି ଟିକେ ରୟାଲ ଷ୍ଟାଗ ନିଫ୍ଟ ଟିକେ। ବାପା ତ ସେଇ ଜୀବନ ସାରା ସେଇ ସାରୁ ବିକାଳି ହେଇ ରହିଯିବ। ତୁ କ'ଣ ମାର୍କେଟରେ କେତେ ପ୍ରକାର ଚାଲିଲାଣି। ମୁଁ କହୁଛି ଗୋଟେ ବ୍ଲେଣ୍ଡର ସ୍ପ୍ରାଇଟ୍ ଆଣନ୍ତୁ କୁଆଡ଼େ ଗୋଟେ 3 ଜଣ ମିଶିକି ନେଇଯିବା। ଆଉ ବାରିକ ବାବୁ ମୁଁ ତ ଗରିବ ଲୋକ, ଆଉ ସେ ରୟାଲସ ଆଉ ବ୍ଲେଣ୍ଡର ସ୍ପ୍ରାଇଟ୍ କୋଉଠୁ ଆଣିବି? ଆଉ ଏଇ ସଫଲ ଗୋଟେ ଅଛି, ଏଇଥିରେ କାମ ଚଳେଇ ଦିଅନ୍ତୁ। ବାପା ଗୋଟେ ସଫଲ ଆମେ 2 ଜଣ। ଦେ ଚଳେଇ ଦେ ବାବା, କ'ଣ କରିବା? ସିଏ ଗରିବ ଲୋକ ସାହୁ ବାବୁ, ଝିଅ ଘର ବାଲା ତ। ଚଳେଇ ଦେ, ଆଉ କ'ଣ କରିବା? ଆଉ ଏଇଟା ଥାଉ ପରେ ନା ଏବେ ଖାଇଦେଲେ ସିନା କଥାଟା ବାହାରିବ ପାଟୁ। ତୁ ନ ଖାଉ ମୁଁ ଖାଇଦେଉଛି। ସାହୁ ବାବୁ କାହିଁ ଲେଟ୍ କରୁଛନ୍ତି? ଝିଅକୁ ଡାକନ୍ତୁ, ଟିକେ ଦେଖାଦେଖି ହେବା, କଥାବାର୍ତ୍ତା ହେବା, ତାପରେ ଆମେ ପୁଣି ଯିବୁ ନା। ରାତି ହେବ, ପୁଣି ଦୂର ବାଟ ଡଙ୍ଗା ପାରି ହେବୁ। ଝିଅକୁ ଡାକନ୍ତୁ, ଆଉ ଲେଟ୍ କରନ୍ତୁ, ଡାକନ୍ତୁ। ବାବାରେ ଆଜ୍ଞା ନମସ୍କାର। ନମସ୍କାର। ବାପା ଇଏ ଝିଅ, ଏ ତ କୋଉ ଆଙ୍ଗଲ ଝିଅ ଦେଖାଉନି। ତୁ ବ୍ୟସ୍ତ କାହିଁ ହଉଛୁ? ସେ ତାଙ୍କ ଚାକର ଟଙ୍କା ହେଇଥିବ, ତୁ ବ୍ୟସ୍ତ କାହିଁ ହଉଛୁ? ସେ ଭଲ ଝିଅ ଆସିବ ନା। ସବୁବେଳେ ତରତରିଆ ହଉ। ସାହୁ ବାବୁ ଝିଅକୁ ଡାକୁନାହାନ୍ତି। ଇଏ ଟଙ୍କା କିଏ? ଏ ଟଙ୍କା ଚାକର ଟଙ୍କା ନା କ'ଣ? ଆଉ କଥା କ'ଣ କି ବାରିକ ବାବୁ, ଆମ ଝିଅ ପହରଦିନ ରାତିରେ ପଡ଼ୋଶୀ ଘର ଟୋକା ସାଙ୍ଗରେ ମାର୍କେଟ କହିକି ଯାଇଥିଲା, ଆଉ ଏପର୍ଯ୍ୟନ୍ତ ଫେରିନି। ଆଉ ବାରିକ ବାବୁ ଇଏ ବା ଆମ ପୁଅ, ଇଏ ଅବିକଳ ଆମ ଝିଅ ଭଳି ଦେଖିବାକୁ। ଆପଣ ଆକୁ ଦେଖିଦେଲେ ଜାଣନ୍ତୁ ଝିଅକୁ ଦେଖିଦେଲେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଝିଅ ବାହାଘର ସୁଦ୍ଧା ଆସିକି ପହଞ୍ଚିବ। ଆଚ୍ଛା ହଉ ଠିକ୍ ଅଛି ସାହୁ ବାବୁ, ତମ କଥାରେ ମୁଁ ରାଜି ହେଲି। ଝିଅ ଆସିକି ନିହାତି ପହଞ୍ଚିବା ଦରକାର, ବୁଝିଲେ ନା? ଆଉ ତୁ କ'ଣ କହୁଛୁ? ତୋର ଝିଅ ପସନ୍ଦ? ଝିଅ କାହିଁ ବାପା? ଝିଅ ଇଏ ବା ପୁଅଟା। ପୁଅକୁ ଦେଖେଇକି ମତେ ଝିଅ କହୁଛନ୍ତି, ଆଉ ସାହୁ ବାବୁକୁ ଦେଖେଇକି ତ ମତେ କହିବ ତମ ସମୁଦ୍ରୀଟା ପସନ୍ଦ ହେଇଥିଲା ନା ନାଇଁ? ତୁ ଗୋଟେ ଅତି ବାଜିଆ ପିଲାଟା। ସେମିତି କାହିଁ ହଉଛୁ? ତତେ କହୁଛି, ସିଏ ସାହୁ ବାବୁ କହିଲେ
ଡିଟୋ ଝିଅ ଭଳିଆ ପୁଅ ଦେଖିବାକୁ ତାମାନେ ଯାଆଁଳା ହେଇଥିବେ ନା କ'ଣ ରେ ପୁଅ? ଜାଁଳା ହେଇଥିବେ ତମେ ସବୁ ଅଧିକ ତମେ ନାଳାଂଶ ଆଚାର ଆମେ ପୁଅକୁ ପଚାରିକି ସବୁ ବୁଝିଦେବା ଝିଅ ବିଷୟରେ। ଆଚ୍ଛା ହଉ ଠିକ୍ ଅଛି ପଚାର ତ। ମୋ ନାନୀ ମୋ ଠାରୁ 2 ସେକେଣ୍ଡରେ ବଡ଼ ଆଉ 2 ଇଞ୍ଚ ଡେଙ୍ଗା ବି। ଆଉ କଲର ଆଉ କଲର କଡ଼େଇ ଦେଖିଛନ୍ତି? କଡ଼େଇ ତଳ ଯେମିତିଆ କଲର ସେମିତିକା। ଆଉ ନାନୀ ପଢ଼ାପଢ଼ି କେତେ ବାଟ କରିଛନ୍ତି? ପାଠ କଥା ସେ ଜାଣିନି। ତାକୁ ବାପା ଦିନେ ବହି ଖାତା କିଣିକି ଦେଇଥିଲେ ତାକୁ ବି କି ସେ ମଟର ଭଜା ଖାଇ ଦେଇଛି। ଆଉ ରୋଷେଇ ଠିକ୍ ଠାକ୍ କରେ ତ? ରୋଷେଇ କଥା କୁହନ୍ତୁନି। ଚିକେନ ରାନ୍ଧିଦେବ ଆପଣଙ୍କ ପାଟିରୁ ଛାଡ଼ିବନି। ଲୁଣିଆକୁ ଲୁଣିଆ ରାଗ ତ କରିଦେଇଥିବ ଆପଣ ଚାଟୁଥିବେ ଆଙ୍ଗୁଳି ହିକା ତ ଦଉଥିବ। ସର୍ବଶେଷ ଆଉ ଗୋଟିଏ କଥା, ନାନୀ କି ନାଚ ଆସେ? ନାଚ ନାନୀ କିନ୍ତୁ ଯଦି କହିବ ମୁଁ କରିକି ଦେଖେଇଦେବି। ଆଚ୍ଛା ଆଉ ଟିକେ ନାଚିକି ଦେଖେଇଲ। ଥାଉ ପୁଅ ଥାଉ ବହୁତ ଜଖମ କରିସାରିଲାଣି ଆମକୁ ଏବେ ଥାଉ ଆଉ କରନା ଥାଉ। ଏ ସାହୁ ବାବୁ ଇଏ କ'ଣ ତାକୁ ନାଗିନି ଗଡ଼ିବାକୁ କୁହାଲା ବୋଲି ସେ କ'ଣ ଚୋଟ ଆମକୁ ମାରିବ? ତୁ ପୁଅ ଯା ତୁ ପୁଅ ଯା ଗଲୁ ଘରକୁ ଯା ତ ଡାକିଲେ ଆସିବୁ ଯା। ସାହୁ ବାବୁ ତାହେଲେ ବାହାଘରଟା ଆମେ ପକ୍କା ସମଝିମୁ ତ? ହଁ ବାରିକ ବାବୁ ବାହାଘର ପକ୍କା। ମୋର କଥାରେ ଏପଟ ସେପଟ ନାହିଁ। ଆପଣ ଖାଲି କ'ଣ ନେବେ କୁହନ୍ତୁ। ଦେଖନ୍ତୁ ସାହୁ ବାବୁ ମୋର ଗୋଟିଏ ବୋଲି ପୁଅ, ମୁଁ ଯେତେବେଳେ ବାହାଘର କରିମି ସେଭଳିଆ ଟିକେ ଯୌତୁକ ନେମି ନା ଆଉ ଖାଲି ସେମିତିରେ ବାହାଘର କରିଦେମି। ମୋର ଗୋଟେ ଏଭରେଡ଼ି ଟ୍ରଚଟେ ଦରକାର, ଗୋଟେ 4 ଚକିଆ ସାଇକେଲଟେ ଦରକାର, ଗୋଟେ ଭଙ୍ଗା ରେଡ଼ିଓଟେ ଦରକାର, ଆଉ ଯଦି ପାରିବେ ଅଙ୍କୁର କମ୍ପାନୀର 4ଟା ଚେୟାର ଦେଇଦେବେ। ଏତିକି ଜିନିଷ ଦେଇପାରିବେନି? ହାଟକୁ ଡେଲି ଯେଉଁ ସାଇକେଲରେ କ'ଣ ସାରୁ ନେଇକି ଯିବେ ଆଉ ଗୋଟେ ଟଲି ଦେଉନାହାନ୍ତି। ଟଲିଟା ଅଧିକା ଦାମ ହେଇଯିବ, 3 ଚକିଆ ଜିନିଷ ଦେଇପାରିବେନି ଗରିବ ଲୋକ। 4 ଚକିଆ ସାଇକେଲଟା ସବୁବେଳେ ମାଡ଼ୁଆ ଭଳିଆ ବୁଦ୍ଧି କରୁଛୁ। ତତେ ବେଶୀ କଥା କହିବାକୁ କହିଛି? ମୁଁ ତମ ଭଲ ପାଇଁ କହୁଥିଲି। ତତେ ବେଶୀ କଥା କହିବାକୁ କହିଛି? ସବୁବେଳେ ଖାଲି ମାରୁଛନ୍ତି। ଥାଉ ସାହୁ ବାବୁ ପୁଅକୁ ମାରନ୍ତୁନି। ଆପଣଙ୍କର ସବୁ କଥାରେ ମୁଁ ରାଜି, କିନ୍ତୁ ଏ ଭଙ୍ଗା ରେଡ଼ିଓଟେ ମୁଁ କେଉଁଠୁ ଆଣିଦେବି? ଆରେ ପୁଅ କ'ଣ କହୁଛୁ? ସାହୁ ବାବୁ କହୁଛନ୍ତି ଟିକେ ଗରିବ ଲୋକ ଦେଇପାରିବେନି ରେଡ଼ିଓଟେ, ଆଉ ତୋର ତ FM ଅଛି ତୁ ତା ଦେହରେ କାମ ଚଳେଇଦେ ନା କ'ଣ କହୁଛୁ? ଏଇସବୁ କଥା ଆଉ ଗୋଟେ ଟିଭିଟେ ଦେବେ କହିଦେବେ ହେଲା। ଆଉ ପଚାରୁନାହାନ୍ତି ଟିକେ ବାହାଘରଟା କେବେ କରିବେ ଆଉ ଯେତେ ଶୀଘ୍ର ଟିକେ ହବ ତ ଖାଲି କନ ହଉଛି ଖାଲି ତ କନ ଖାଲି ଶ୍ୱଶୁର ଚୁପ୍ ବସ୍ ମୁଁ କଥା ହଉଛି। ସାହୁ ବାବୁ ତାହେଲେ ବାହାଘର ଡେଟ୍ଟା ଟିକେ ଫାଇନାଲ୍ କରିଦେବା। ପୁଅ ଟିକେ ଆମର ବ୍ୟସ୍ତ ହେଲାଣି, ଟିକେ ବାହା ହେବ ବୋଲି ଟିକେ କୁନ ହେଉଛି। ଟିକେ ବାହାଘର ଡେଟ୍ଟା ଫାଇନାଲ୍ କରିଦେଲେ ସିଏ ତାର ଟିକେ ହୁଅନ୍ତା ତା ମାଇପ ସାଙ୍ଗରେ, ମୁଁ ଟିକେ ଆପଣଙ୍କ ମାଇପ ସାଙ୍ଗରେ ଆଉ। ବାରିକ ବାବୁ ମୋ ମାଇପ ସାଙ୍ଗରେ କ'ଣ ନୁଙ୍ଗୁମୁଙ୍ଗୁ ହେବେ? ମୋ ମାଇପ ତ 3 ବର୍ଷ ହେବ ଯାଇଛି ସେ ଶଙ୍କରା ପୁଅ ସାଙ୍ଗରେ ଫେରି ନାହିଁ ଏପର୍ଯ୍ୟନ୍ତ। ଆପଣ ମୋ ମାଇପ କଥା କ'ଣ କହୁଛନ୍ତି? ଇଏ ସାହୁ ବାବୁ ଆପଣଙ୍କ ବଂଶରେ କ'ଣ ସବୁ ଖାଲି ପଳାଉଛନ୍ତି ଅନ୍ୟ ଟୋକାଙ୍କ ସାଙ୍ଗରେ? ଆଉ ଦିଅ ଛାଡ଼ନ୍ତୁ ସେ କଥା ଛାଡ଼ିବ ଆଉ କ'ଣ କରିବା। ଡେଟ୍ଟା ମୁଁ କହୁଛି ଶୁଣନ୍ତୁ। ଗୋଟେ ଆମ ଜ୍ୟୋତିଷ କହିଥିଲା 34 ତାରିଖ ଦିନ ଭଲ ବାର ଭଲ ତିଥି ଅଛି। 34, 36 2ଟା ଡେଟ୍ ଭଲ ଅଛି। ଆପଣ କେଉଁ ଡେଟ୍ରେ କରିବାକୁ ଚାହୁଁଛନ୍ତି ଖାଲି ମୋତେ ସେଇଟା କହିଦିଅନ୍ତୁ, ଆମେ ପଳେଇବୁ। ତାପରେ ରୁହ ଶାଶୁ କାହା ସହିତ ପଳେଇଲାଣି, ତାଙ୍କ ଝିଅ ଯାଇଛି ଯେ ଫେରି ନାହିଁ। ପୁଅକୁ ଦେଖେଇକି କହୁଛନ୍ତି ଏପଟରେ ପୁଅ ଯେମିତି ଅବିକଳ ଝିଅ ସେମିତି। ଆଉ ପୁଣି ବାହାଘର କଥା କହିଲା ବେଳକୁ ଡେଟ୍ ଫାଇନାଲ କରିଦିଅ। ତମେ ନୁଗୁଡା ତମ ସମୁଦୁଣୀ ସହିତ କହୁଛ ପୁଣି
ତୁ ତୋ ଶାଶୁ କଥା କହୁଛୁ ତୋ ମାଇପ କଥା କହୁଛୁ ତୋ ବୋଉ କଥା କହୁନୁ ସିଏ ବା ଇଏ ଆଙ୍କ ସ୍ତ୍ରୀ ବା 3 ବର୍ଷ ହେଲା ଗଲେ ମୋ ସ୍ତ୍ରୀ ବା 6 ବର୍ଷ ହେଲା ଗଲା ତୁ ସତ କଥାଟା କହିଲା ବେଳକୁ ତୋତେ ବାଧୁ ତୁ ଖାଲି ସବୁବେଳେ ଓଭର ମାମଲ ଏଇଥିପାଇଁ ତୋତେ ମୁଁ କୁଆଡ଼େ ନେଇକି ଆସ ଏଇଥିପାଇଁ ତୋତେ ମୁଁ କୁଆଡ଼େ ନେଇକି ଆସ ସବୁବେଳେ ଓଭର ମାମଲ ଚାଲ ଘରୁ ଚାଲ ରାଉସ ସମୁଦି ଆମେ ଆସୁଛୁ ସମୁଦି ଏଇ ମାସ 36 ତାରିଖରେ ବାହାଘର ଫାଇନାଲ ଆପଣ ଆସନ୍ତୁ ଟିକେ କୁଣ୍ଡାକୁଣ୍ଡି ହେଇଛି ଯାହା ହଉ ଭଲ ସମୁଦି ଖଣ୍ଡେ ପାଇଲି ଝିଅଟା ଭଲ ତ ଆଜ୍ଞା ହଉ ଆମେ ଆସୁଛୁ ନମସ୍କାର ଆରେ ଚାଲ